ଭିତରେ 13ଟି ବୁଝାମଣା ପତ୍ର MOU ସ୍ୱାକ୍ଷରିତ ଭାବରେ ହେଇଛି। ତା ମଧ୍ୟରୁ ଯେଉଁ 13ଟି ସ୍ୱାକ୍ଷରିତ ହେଇଛି ସେଥିରେ 27,650 କୋଟି ଟଙ୍କାର ନିବେଶ ପାଇଁ ଆମକୁ ସୁଯୋଗ ମିଳିଛି। ଆଉ ଏହାଦ୍ୱାରା 15,905 ଜଣ ନିଯୁକ୍ତି ମଧ୍ୟ ସୃଷ୍ଟି ହେବା ଏ ପ୍ରକାରର ବଡ଼ ଗୋଟେ ସ୍କୋପ୍ ଆମ ପାଖକୁ ଆସିଛି। ଏହା ବ୍ୟତୀତ ଆହୁରି ଅନେକ କମ୍ପାନୀ ସେମାନଙ୍କ ଭିତରୁ 9ଟି ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଫାଇଲିଂ ମଧ୍ୟ ସେଥିରେ କରାଯାଇଥିଲା। ଆଉ ଏହାଦ୍ୱାରା ସେଥିରେ ଗୋଟେ ବଡ଼ ସୁଯୋଗ ଆମ ପାଖରେ ଆସିଛି। 39,141 କୋଟି ଟଙ୍କାରୁ ଅଧିକ ହେବ ତାର ନିବେଶ ସମ୍ଭାବନା ସୃଷ୍ଟି ହୋଇଛି। ସେଥିରେ ପ୍ରାୟ 40,435 ଲୋକଙ୍କର ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ମଧ୍ୟ ହୋଇଛି। ମୋଟରେ ଯଦି ଆମେ ଦେଖିବା ତାହେଲେ ହାଇଦ୍ରାବାଦରେ ଯେଉଁ ଆମର ଗତ 18 ଆଉ 19 ତାରିଖରେ ଯେଉଁ 2 ଦିନ ଧରିକିରି ଯେଉଁ ଆମର ରୋଡ୍ ଶୋ ହେଇଥିଲା, ଯେଉଁ ଇନଭେଷ୍ଟର୍ସ ମିଟ୍ ହେଇଥିଲା, ସେଥିରେ 66,781 କୋଟି ଟଙ୍କାର ଆପଣଙ୍କର ନିବେଶ ଏବଂ 56,340 ନିଯୁକ୍ତିର ଇଏ ସମ୍ଭାବନାକୁ ସୁନିଶ୍ଚିତ ଆମେ କରିକି ସେଠୁ ସଫଳତାପୂର୍ବକ ଆମେ ଆସିଛୁ। ଆମ ଓଡ଼ିଶା ଇ ଯେଉଁ ଇନଭେଷ୍ଟର୍ସ ବି ରାଉଣ୍ଡ ଟେବୁଲ ବୈଠକ ବସିବା ଏବଂ 1-to-1 ସେମାନଙ୍କ ସହିତ ଆଲୋଚନା କରିବା ଏବଂ ସିଧା ନିଜେ ମୁଁ ସେମାନଙ୍କ ସହିତ ପର୍ସନାଲି ଭେଟିବା ଆଲୋଚନା କରିବା, ଏହାଦ୍ୱାରା ଯେଉଁ ଗୋଟିଏ ସକାରାତ୍ମକ ପରିସ୍ଥିତି ତିଆରି ହେଲା ବିଗତ ଦିନରେ ମଧ୍ୟ ତାକୁ ଆଧାର କରିକରି ଆମକୁ ଏ କ୍ଷେତ୍ରରେ ଗୋଟେ ବଡ଼ ଓଡ଼ିଶା ପୁଞ୍ଜି ଆକର୍ଷଣକାରୀ କ୍ଷେତ୍ର ଏ ଓଡ଼ିଶା ହେବ। ଆଉ ତା ପ୍ରକାରର ଗୋଟେ ବଡ଼ ବାତାବରଣ ଆଜି ଆମେ ପ୍ରତିଷ୍ଠା ହାସଲ ଆମେ କରିପାରିଛୁ।